ଶ୍ରୀ ଶ୍ରୀ ଠାକୁର ପରମହଂସ ଅଭିରାମ ଦେବ କିଏ? ଆଜିକୁ ପ୍ରାୟ 550ତମ ବର୍ଷ ପୂର୍ବେ ମହାପୁରୁଷ ମାନେ ତାଙ୍କ ବିଷୟରେ କଣ ବର୍ଣ୍ଣନା କରିଛନ୍ତି? ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକା ଶିବକଳ୍ପ ନିର୍ଘଣ୍ଟରେ ବର୍ଣ୍ଣନା କରି କହିଛନ୍ତି, 5 ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖପରରେ। ପରମଳା ନାମେ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ଅନେକ ଶାସ୍ତ୍ର ପୁରାଣ ଗାଇବ, ଗାରିମା ଭାଙ୍ଗିବ ହରି। ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁରେ। ଏ ଭାରତ ବର୍ଷର ଉତ୍କଳ ଦେଶରେ ପୁରୀ ଜିଲ୍ଲା ନିକଟସ୍ଥ ବ୍ରହ୍ମଗିରି ଅଞ୍ଚଳରେ 1904 ମସିହା ଜାନୁଆରୀ ମାସ 18 ତାରିଖ ସୋମବାର ଦିନ ପିତା ସତ୍ୟବାଦୀ ପଟ୍ଟନାୟକ ଏବଂ ମାତା ରାଧା ଦେବୀଙ୍କ ସୁପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଶ୍ରୀ ଠାକୁର ପରମହଂସ ଅଭିରାମ ଦେବ। ସ୍ୱୟଂ ଅଭିରାମ ପରମହଂସ ଅନେକ ମାଳିକା ଏବଂ ଅନେକ ଗ୍ରନ୍ଥ ଲେଖିଛନ୍ତି। ସେଇ ଗ୍ରନ୍ଥ ମଧ୍ୟରୁ ତାଙ୍କର ଅତି ନିଜର କୋଇଲି ମାଳିକାରେ ସେ ଆଜିର ଏ ନୂତନ ଯୁଗ ବିଷୟରେ କଣ ବର୍ଣ୍ଣନା କରି ଯାଇଛନ୍ତି? ବର୍ଣ୍ଣନା କରି କହିଛନ୍ତି, ରଙ୍ଗ ଠଙ୍ଗ ଆଉ ରହିବ ନାହିଁ, ତିନି ତେର ଏକ ଦିଶିବ ନାହିଁ, ଦୁଇ ବିଂଶ ଏକରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡିବ ଭାଲେଣି। ଏହା କହିଛନ୍ତି କି ଏ କଳିଯୁଗ, ଏ କଳିକାଳ ସମୟରେ ଆମ ରଙ୍ଗ ଢଙ୍ଗ ରହିବ ନାହିଁ କି ଆମେ ଚାରି ଦିଗରୁ ଯେତେବେଳେ କଳିକାଳ ଆମକୁ ମାଡି ବସିଥିବ, ସେଇ ସମୟରେ ଆମେ ତ୍ରାହି ପାଇବା ନାହିଁ। କିପରି ତ୍ରାହି ପାଇବା? ଯଦି ଆମେ ମାନେ ସତ୍ୟ ଏବଂ ନିଷ୍ଠା ଏବଂ ଧର୍ମରେ ଥିବା, ତାହେଲେ ଯାଇ ଆମେ ପାଇବା, ଏ କଳିକାଳ ସମୟରୁ ମୁକୁଳି ପାରିବା ଆଜ୍ଞା। ହରି ହରି ଘୋଷ ପାପ ତାପ ନାଶ, ସରୋଜ ଶରଣ ପାଦେ। ହେତୁ ବଢି ଭାବ ଆଉ କା ମିଳିବ, ନ ମିଳନ୍ତି ହରି ଭେଦେ। ବୋଲ ହରି ବୋଲ, ହରି ବୋଲ, ହରି ହରି ବୋଲ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।